ଘନୀଭୂତ ହେଉଛି ଲଘୁଚାପ। ତିନି ଦିନ ପ୍ରବଳ ବର୍ଷା। ସାତ ଜିଲ୍ଲାରେ ପ୍ରବଳ ଛେଚିବ। ଉପକୂଳ ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ। 14-21ରେ ଆଉ ଦୁଇଟି ଲଘୁଚାପ ସମ୍ଭାବନା। ସାଧାରଣ ମୃତ୍ୟୁଠାରୁ ବଢ଼ି ଚାଲିଛି ଆତ୍ମହତ୍ୟା। ମାନସିକ ଦୁଶ୍ଚିନ୍ତାରେ ଆସି ଆତ୍ମହତ୍ୟା କରୁଛନ୍ତି ଲୋକେ। ମହାମାରୀରେ ମୃତ୍ୟୁ ସଂଖ୍ୟା ତିନି ଗୁଣା ବୃଦ୍ଧି। କେବଳ ରାଜଧାନୀରେ ତିନି ମାସରେ ଜୀବନ ହାରିଛନ୍ତି 90 ଜଣ। ମହିଳାଙ୍କୁ ନିର୍ଯାତନା ଘଟଣାରେ ଢିଲାପଣକୁ ନେଇ ଖପା। କେନ୍ଦ୍ର ସରକାର ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କଲା ଗୃହ ମନ୍ତ୍ରଣାଳୟ। ଦୁଷ୍କର୍ମ ମାମଲାର ତଦନ୍ତ 2 ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ। ଆଜି ହେଉଛି ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ। ଲିଙ୍ଗଗତ ଅସମାନତା ନେଇ ସଚେତନତା ଉଦ୍ଦେଶ୍ୟ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ସେଭ୍ ଦି ଗର୍ଲ ଆଣ୍ଡ କନ୍ୟା ରତ୍ନ ଅଭିଯାନ ସତ୍ତ୍ୱେ ବି ଅଲୋଡ଼ା ଶିଶୁ କନ୍ୟା। କ୍ରିସ୍ ମୋରିସ୍ଙ୍କ ଘାତକ ବୋଲିଂ ଚେନ୍ନାଇକୁ 37 ରନ୍ରେ ବିଜୟ ହାସଲ କଲା ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆର୍ସିବିର ଚତୁର୍ଥ ବିଜୟ ଆଜି ହାଇଦ୍ରାବାଦ ଓ ରାଜସ୍ଥାନ ମୁହାଁମୁହିଁ।